ଦେଖନ୍ତୁ ସେବା ପ୍ରାୟସ ଫାଉଣ୍ଡେସନ ଆଉ ଲିଙ୍କନ ସୁବୁଦ୍ଧି ତାଙ୍କର ଯୋଉ ସେବା ପ୍ରାୟସ ଫାଉଣ୍ଡେସନ ତରଫରୁ ଯୋଉ ୱିମେନ୍ ରାଲି କାର୍ ରାଲି କରିଛନ୍ତି, ମତେ ଲାଗୁଛି ୱିମେନ୍ ସବୁବେଳେ ଏମ୍ପାୱାର ଅଲରେଡି। ମତେ ଲାଗୁଛି ଏଇଟା ଗୋଟେ ପାୱାରଫୁଲ ରାଲି, ଏତେ କାର୍ରେ ଏତେ ସବୁ କଜ୍ ସାଙ୍ଗରେ ୱିମେନ୍ ମାନେ ଆସିଲେ ଏବଂ ଏଠି ପାର୍ଟିସିପେଟ୍ କଲେ, ଜଏନ୍ କଲେ ଏବଂ ୱିନର ହେଇକି ଗଲେ। ସୋ ମତେ ଲାଗୁଛି ଦିସ୍ ଇଜ୍ ଅ ୱଣ୍ଡରଫୁଲ ଇନିସିଏଟିଭ। ଏଇ ଯୋଉ ୱିକ୍ଟା ଚାଲିଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ୱିକ୍ରେ ଆଜି ଏଣ୍ଡ ହେଇଛି ଏବଂ ଏଣ୍ଡରେ ଏତେ ସୁନ୍ଦର ସୁନ୍ଦର ଲେଡିଜ୍ ମାନଙ୍କର କଜ୍ ବ୍ରେକ୍ ଦ ବାଇସ୍ କନ୍ସେପ୍ଟରେ ଆସିକି ସେମାନେ ତାଙ୍କର ନିଜର ଜିନିଷକୁ ପ୍ରେଜେଣ୍ଟ କରିଛନ୍ତି। ଆଇ ଥିଙ୍କ୍ ଦିସ୍ ଇଜ୍ ଅ ୱଣ୍ଡରଫୁଲ ଇନିସିଏଟିଭ। ମତେ ଲାଗୁଛି ଏଇଟା ବେଶୀ ହେବା ଦରକାର, ସୋ ଦ୍ୟାଟ୍ ଏଭ୍ରି ଡେ ଏଭ୍ରି ସିଙ୍ଗଲ୍ ମିନିଟ୍ ୱିମେନ୍ ମାନେ ଏମ୍ପାୱାର ହେବା ଦରକାର, ତାହେଲେ ଯାଇକି ଆମେ ମାନେ ଆଗକୁ ବଢ଼ିପାରିବେ। ଯୋଉଠି ନାରୀ ପୂଜା ପାଇବ ସେଠି ସମସ୍ତେ ପୂଜା ପାଇବେ। ସୋ ଆଇ ଏମ୍ ଭେରି ହ୍ୟାପି ଆଣ୍ଡ ଭେରି ଏକ୍ସାଇଟେଡ୍ ଫର୍ ଦିସ୍ ଇଭେଣ୍ଟ। ପୁରୀ ଶ୍ରୀକ୍ଷେତ୍ରରେ ଆଜି ଆମର ପଞ୍ଚମ ୱିମେନ୍ସ କାର୍ ରାଲି ଏବଂ ନବମ କଳିଙ୍ଗ ବୀରାଙ୍ଗନା ସମ୍ମାନ ଆଜି ଏଠି ସମାପନ ହୋଇଛି, ଆଉ ଏତେ ଗ୍ରାଣ୍ଡ ୱେରେ ହୋଇଛି। ମୁଁ ଯେତେ ଧନ୍ୟବାଦ ଦେଲେ ବି ଆମ ଆଦିତ୍ୟ ମୋଟର୍ସ ପାର୍ଟନରକୁ, ମହିନ୍ଦ୍ରା ପାର୍ଟନରକୁ, କିମ୍ବା ଆମର ରୟାଲ ପାମ୍ ପାର୍ଟନରକୁ, କିମ୍ବା ଆମର ୱାନ୍ ଡେ ୱାର୍ଲ୍ଡ ୱାଟର ପାର୍କ ଯେଉଁଠି ଆମେ ଫିନିସିଂ କଲେ, କିମ୍ବା ଆମର ସମସ୍ତ ପାର୍ଟନର ବନ୍ଧୁମାନଙ୍କୁ ଆମ୍ବୁଲାନ୍ସ ପଠାଇବାରୁ ଆରମ୍ଭ କରିକି ଗିଫ୍ଟ ଦେବାରୁ ଆରମ୍ଭ କରିକି ଜୁଏଲାରୀ ଗିଫ୍ଟରୁ ଆରମ୍ଭ କରିକି ମେଡିକାଲ କିଟ୍ ଦେବାଠୁ ପ୍ରତ୍ୟେକଟି ଜିନିଷ ଦେଇଛନ୍ତି। ଆଉ ଆଜି ଯେଉଁ ଆମର ସ୍ୱପ୍ନ ଯେ ମହିଳାମାନେ କେମିତି ସେଫଲି ନିଜ ପରିବାରକୁ ରୋଡ୍ ଉପରେ ଡ୍ରାଇଭରେ ଧରିକି ଆସିବେ, ସେ ସ୍ୱପ୍ନ ପୁରା ହୋଇଛି। ଆମେ ଡେଫିନେଟଲି ବହୁତ ବହୁତ ଧନ୍ୟବାଦ ଦେବୁ ଯେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଡକ୍ଟର ଅମର ପଟ୍ଟନାୟକ ଆଜି ଯେମିତି ଫ୍ଲାଗ୍ ଅଫ୍ରେ କହିଲେ ଯେ ଦିସ୍ ଇଜ୍ ନଟ୍ ଓନ୍ଲି ଅ କାର୍ ରାଲି, ଇଟ୍ସ ଅ ପାୱାର ରାଲି। ଆୱାର୍ଡ ପାଇଲେ ବହୁତ ଖୁସି ଲାଗେ, ଯାହାକି ଆମେ ଯାହା କାର୍ଯ୍ୟ କରୁଛୁ ଆମେ ତ ଆଶା ରଖିଛୁ ଯେ କି ଆମକୁ ପଚାରିବ କ'ଣ କରିବ, କହିଲେ କି କେଉଁ ପୁରପଲ୍ଲୀରେ ଖୋଜିକି ଯାଇକି ସେ ଆଣିକି ଆମକୁ ଏଠି ଆୱାର୍ଡ ଦେଇଛନ୍ତି, ତେଣୁ ଆମକୁ ବହୁତ ବହୁତ ଅଶେଷ ଧନ୍ୟବାଦ ତାଙ୍କୁ। ନିହାତି ମହିଳାମାନଙ୍କର ଏନକରେଜମେଣ୍ଟ ପାଇଁ ପ୍ରତିଟି ଫିଲ୍ଡରେ, ସେ ପଲିଟିକ୍ସ ହଉ କିମ୍ବା ଏଣ୍ଟରଟେନମେଣ୍ଟ ହଉ, ଯେହେତୁ ମୁଁ ଜଣେ ଆର୍ଟିଷ୍ଟ ହିସାବରେ ଏଣ୍ଟରଟେନମେଣ୍ଟ ଫିଲ୍ଡରୁ ଆସିକି କଳିଙ୍ଗ ବୀରାଙ୍ଗନା ଆୱାର୍ଡ ଆଜି ରିସିଭ୍ କରିଛି, ସେଥିପାଇଁ ବହୁତ ବହୁତ ଥ୍ୟାଙ୍କ ୟୁ କହିବି ଲିଙ୍କନ ସୁବୁଦ୍ଧି ମ୍ୟାଡ଼ାମ୍ଙ୍କୁ ଆଣ୍ଡ ତାଙ୍କ ସହିତ ସେବା ପ୍ରୟାସ ଫାଉଣ୍ଡେସନକୁ, ଯେଉଁମାନେ ଗୋଟେ ଏତେ ସୁନ୍ଦର କନସେପ୍ଟ ତିଆରି କରିଛନ୍ତି ଆଣ୍ଡ ଆଜିକୁ 5 ଇୟର୍ସ ହେଇଗଲାଣି କାର୍ ରାଲି ଯେଉଁଟା ଆଜି ଆମେ କରିକି ଆସିଛୁ, ଆଣ୍ଡ ବହୁତ ସୁନ୍ଦର ଲୋକେସନରେ ଆରେଞ୍ଜ କରାଯାଇଛି ସବୁ ୱିମେନ୍ ମାନଙ୍କ ପାଇଁ। ଏଇଟା ଗୋଟେ ଏନକରେଜମେଣ୍ଟର ପ୍ରୟାସ, ଏଇଟା ଗୋଟେ ଏମ୍ପାୱାରମେଣ୍ଟ, ଆଣ୍ଡ ଏଇଟା କାର୍ ରାଲି ନଥିଲା, ଏଇଟା ଆକ୍ଚୁଆଲି ପାୱାର ରାଲି ଥିଲା। ଆଣ୍ଡ ବହୁତ ଖୁସି ଲାଗୁଛି ଯେ କଳିଙ୍ଗ ବୀରାଙ୍ଗନା ସମ୍ମାନ, ଗୋଟେ ଏତେ ପ୍ରେଷ୍ଟିଜିୟସ୍ ସମ୍ମାନ ଆଜି ମୁଁ ଏଇଠି ରିସିଭ୍ କରିକି ଯାଉଛି।